ନମସ୍କାର ବନ୍ଧୁଗଣ, ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜିର ପୌରାଣିକ କଥାଟି ସତ୍ୟଭାମା କାହିଁକି କୃଷ୍ଣଙ୍କର ପ୍ରିୟ ପତ୍ନୀ ଭାବେ ପରିଚିତ ହୋଇଥିଲେ, ସେ ବିଷୟରେ ଜାଣିବା। ତେବେ ଯଦି ଆପଣମାନଙ୍କୁ ଏମିତି ପୌରାଣିକ କଥା ଶୁଣିବାକୁ ଭଲ ଲାଗେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ। ଥରେ ନାରଦ ଦେବତା ଜଗତରୁ ଦ୍ୱାରିକାକୁ ଆସିଥିଲେ। ସେ ସାଙ୍ଗରେ କଳ୍ପକ ଗଛର କିଛି ଫୁଲ ଆଣିଥିଲେ। ନାରଦ ସେହି ସମସ୍ତ ଫୁଲଗୁଡ଼ିକୁ ଶ୍ରୀକୃଷ୍ଣଙ୍କୁ ଦେଇଥିଲେ। ଶ୍ରୀକୃଷ୍ଣ ସେଗୁଡ଼ିକୁ ନିଜ ପତ୍ନୀଙ୍କ ମଧ୍ୟରେ ବାଣ୍ଟିଥିଲେ, କିନ୍ତୁ ସେ ସତ୍ୟଭାମାଙ୍କୁ ଦେବାକୁ ଭୁଲି ଯାଇଥିଲେ। ସତ୍ୟଭାମା କ୍ରୋଧରେ ନିଜ ଶୋଇବା ଘରକୁ ଯାଇ ସେଠାରେ କାନ୍ଦିବାକୁ ଲାଗିଲେ। ଯେତେବେଳେ ଶ୍ରୀକୃଷ୍ଣ ଏ ବିଷୟରେ ଜାଣିବାକୁ ପାଇଲେ, ସେ ସତ୍ୟଭାମାଙ୍କୁ ସାଙ୍ଗରେ ନେଇ ଗରୁଡ଼ ପିଠିରେ ଇନ୍ଦ୍ରଲୋକକୁ ଗଲେ। ସେଠାରେ ପହଞ୍ଚି ଇନ୍ଦ୍ରଙ୍କୁ କିଛି କଳ୍ପକ ଫୁଲ ମାଗିଥିଲେ। ଇନ୍ଦ୍ର ଦେବାକୁ ମନା କରିଦେଲେ। ଗରୁଡ଼ କଳ୍ପକ ଗଛକୁ ଉପାଡ଼ି ଦେବାକୁ ପ୍ରସ୍ତୁତ ହେଲେ। ତାପରେ ଇନ୍ଦ୍ର ଏବଂ ଗରୁଡ଼ ମଧ୍ୟରେ ପ୍ରବଳ ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଜିତିବା ପରେ ଶ୍ରୀକୃଷ୍ଣ ସତ୍ୟଭାମାଙ୍କ ସହ ଗରୁଡ଼ ପିଠିରେ ବସି ଦ୍ୱାରିକାକୁ ଫେରିଥିଲେ। ଇନ୍ଦ୍ରଲୋକରୁ ଅଣାଯାଇଥିବା କଳ୍ପକ ବୃକ୍ଷ ସତ୍ୟଭାମାଙ୍କ ପ୍ରାସାଦ ସମ୍ମୁଖ ବଗିଚାରେ ଲଗାଯାଇଥିଲା। ସତ୍ୟଭାମା ବହୁତ ଖୁସି ହେଲେ ଏବଂ ଶ୍ରୀକୃଷ୍ଣଙ୍କୁ ପଚାରିଲେ, "ହେ ପ୍ରଭୁ, ମୁଁ ଏମିତି କ'ଣ ପୁଣ୍ୟ କରିଛି ଯେ ମୋତେ ଏଇ ଜନ୍ମରେ ଆପଣଙ୍କର ପ୍ରିୟ ପତ୍ନୀ ହେବାର ସୁଖ ମିଳିଛି?" ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ତାଙ୍କ ପୂର୍ବଜନ୍ମ ବିଷୟରେ ବର୍ଣ୍ଣନା କରିଥିଲେ। ସତ୍ୟଯୁଗର ଶେଷ ଭାଗରେ ଦେବଶର୍ମା ନାମକ ଜଣେ ବ୍ରାହ୍ମଣ ଥିଲେ, ଯିଏ ମାୟାପୁରୀରେ ଅଗ୍ନିବଂଶରେ ଜନ୍ମଗ୍ରହଣ କରିଥିଲେ। ଏହି ବ୍ରାହ୍ମଣ ବେଦ ଏବଂ ବେଦାନ୍ତରେ ପାରଙ୍ଗମ ଥିଲେ। ବୃଦ୍ଧାବସ୍ଥାରେ ଗୁଣବତୀ ନାମକ ଏକ କନ୍ୟା ଜନ୍ମ ହେଲା। ସେ ନିଜ କନ୍ୟାକୁ ତାଙ୍କ ଶିଷ୍ୟ ଚନ୍ଦ୍ରଶର୍ମାକୁ ବାହା ଦେଇଥିଲେ। ଥରେ ଦେବଶର୍ମା ଏବଂ ଚନ୍ଦ୍ରଶର୍ମା ସମିତା ଆଣିବାକୁ ଜଙ୍ଗଲକୁ ଯାଇଥିଲେ। ଏହି ସମୟରେ ଏକ ବିରାଟ ରାକ୍ଷସ ଆସି ସେମାନଙ୍କୁ ହତ୍ୟା କରିଥିଲା। ସେମାନେ ଧର୍ମାତ୍ମା ଥିବାରୁ ବିଷ୍ଣୁଙ୍କ ଦୂତ ଆସି ଉଭୟଙ୍କୁ ବୈକୁଣ୍ଠକୁ ନେଇଗଲେ। କିଛି ଦିନ ପରେ ଦୁର୍ବଳତା ହେତୁ ଗୁଣବତୀ ବି ପ୍ରାଣ ହରାଇଥିଲେ ଓ ବୈକୁଣ୍ଠକୁ ଯାଇଥିଲେ। ଏହାପରେ ବିଷ୍ଣୁ ଯେତେବେଳେ ଶ୍ରୀକୃଷ୍ଣ ଭାବରେ ଅବତରିତ ହୋଇଥିଲେ, ଯେଉଁମାନେ ବୈକୁଣ୍ଠରେ ବିଷ୍ଣୁଙ୍କ ଉପରେ ନିର୍ଭରଶୀଳ ଥିଲେ, ସେମାନେ ଦ୍ୱାରିକାରେ ଜନ୍ମ ହୋଇଥିଲେ। ଗୁଣବତୀଙ୍କ ପିତା ଦେବଶର୍ମା ସତ୍ୟଜିତ ଭାବରେ ଜନ୍ମଗ୍ରହଣ କରିଥିଲେ। ଚନ୍ଦ୍ରଶର୍ମା ଅକ୍ରୂର ହୋଇଥିଲେ। ଗୁଣବତୀ ଆଉ କେହି ନୁହେଁ, ସତ୍ୟଭାମା ହୋଇଥିଲେ, କାରଣ ସେ ପୂର୍ବଜନ୍ମରେ ବିଷ୍ଣୁଙ୍କ ଦ୍ୱାରରେ ତୁଳସୀ ବଗିଚା ନିର୍ମାଣ କରାଇଥିଲେ ଓ କାର୍ତ୍ତିକ ମାସରେ ଦୀପ ଜାଳି ଉପବାସ କରିଥିଲେ। ତେଣୁ ଏହି ଜନ୍ମରେ ଶ୍ରୀକୃଷ୍ଣଙ୍କ ପ୍ରିୟ ପତ୍ନୀ ଭାବେ ଜନ୍ମ ହୋଇଥିଲେ। ବନ୍ଧୁଗଣ, ଏ ତ ଥିଲା ଆଜିର କାହାଣୀ। କାହାଣୀଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ବିଦାୟ।